ନବୀନ ସରକାରରେ ମେଗା ପ୍ରକଳ୍ପ ନାଁରେ ବଡ଼ ଘୋଟାଲା। ଖଣ୍ଡି ଓଡ଼ିଆ ରାଜରେ ପୋଷା ହୋଇଛନ୍ତି ଅଣଓଡ଼ିଆ ଠିକାଦାର। ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ମାରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଦୁଇଶହ ଅଣଓଡ଼ିଆ ଠିକାଦାରଙ୍କୁ ଦିଆଯାଇଛି 1,00,000 କୋଟିର ପ୍ରୋଜେକ୍ଟ। ମାତ୍ର 17 ଜଣଙ୍କୁ ବାଣ୍ଟିଛନ୍ତି 35,000 କୋଟିର ପାନୀୟ ଜଳ ପ୍ରକଳ୍ପ। ସୂଚନା ଅଧିକାର ଆଇନରେ ଖୋଲିଛି ବିଜେଡି ସରକାର ଆଉ ଏକ ବଡ଼ କେଳେଙ୍କାରୀ। ଓଡ଼ିଆ ଠିକାଦାରଙ୍କୁ ମାରି ଅଣଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ପୋଷିବାକୁ ନବୀନ ସରକାରରେ କେମିତି ବଡ଼ ଷଡ଼ଯନ୍ତ୍ର ହୋଇଥିଲା ତା'ର ପର୍ଦ୍ଦାଫାସ ହୋଇଛି। ଆଉ ଏହା ପଛରେ ସାମ୍ନାକୁ ଆସିଛି ନବୀନଙ୍କ ଛତ୍ର ଛାୟାରେ ରହି ଓଡ଼ିଶା ଶାସନର ସର୍ବେସର୍ବା ପାଲଟିଥିବା ଖଣ୍ଡି ଓଡ଼ିଆ କହୁଥିବା ଅଧିକାରୀଙ୍କ କାରନାମା। ରାସ୍ତା, ପୋଲ, ସରକାରୀ ଅଫିସ ଭଳି ବଡ଼ ବଡ଼ ଭିତ୍ତିଭୂମି ନିର୍ମାଣ ସହ ବୃହତ୍ ପାନୀୟ ଜଳ ପ୍ରକଳ୍ପ ସବୁ ଦିଆଯାଇଥିଲା ବାହାର ରାଜ୍ୟର ଠିକାଦାରଙ୍କୁ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଷାର ଅଭିଯୋଗ ଅନୁସାରେ 2018-2023 ମଧ୍ୟରେ ପ୍ରାୟ 200 ଅଣଓଡ଼ିଆ ଠିକାଦାରଙ୍କୁ ଓଡ଼ିଶାର ପ୍ରାୟ 1,00,000 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିଲା। କେବଳ 2019-20 ଓ 2021 ମସିହାରେ 17 ଜଣ ଅଣଓଡ଼ିଆ ଠିକାଦାରଙ୍କୁ 35,000 କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପ ଦିଆଯାଇଛି। ଏବେ ବିଜେପି ସରକାର, ପୂର୍ବ ବିଜେଡି ସରକାର ଓ ଏ କେଳେଙ୍କାରୀର ଟାସ୍କଫୋର୍ସ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି କରିଛି ଓଷା। ଯେତେ ଓଡ଼ିଶାରେ ମେଗା ପ୍ରୋଜେକ୍ଟ ହୋଇଛି, ଏଭେନ୍ ବି ପୁରୀର ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ, ଲୋୟର ସୁକ୍ତେଲ ପ୍ରୋଜେକ୍ଟ, ଏ ସବୁ ଜାଗାରେ ଏମାନେ ସବୁ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି। ଏବଂ ବାହାର ରାଜ୍ୟର ଠିକାଦାରକୁ ଦେବା ପାଇଁ ଗୋଟିଏ ବିଧିବିଧ ସରକାରୀ ଷଡ଼ଯନ୍ତ୍ର କରାଯାଇକିରି ଏଭଳି ଭାବରେ ପ୍ରୋଜେକ୍ଟ ଡିଜାଇନ୍ କରାଯାଉଥିଲା, ଯେଉଁ ଟେଣ୍ଡର ଯେତେବେଳେ ହେବ ସେତେବେଳେ ଓଡ଼ିଆରେ କୌଣସି ଓଡ଼ିଶାର ଠିକାଦାରମାନେ କମ୍ପିଟ୍ କରିପାରିବେ ନାହିଁ ବା ଓଡ଼ିଆ ଠିକାଦାରମାନେ ନେଇପାରିବେ ନାହିଁ। ଏବଂ ଅଲ୍ଟିମେଟ୍ଲି ବାହାର ରାଜ୍ୟର ଠିକାଦାରମାନେ ନେବେ ଏବଂ ଯେଉଁମାନଙ୍କର ଥାର୍ଡ ଫ୍ଲୋର ଅଫିସରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବ, ତାଙ୍କର ବୁଝାମଣା ହୋଇଥିବ। ଯାଜପୁର ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ନାଁରେ ହୋଇଛି ସବୁଠୁ ବଡ଼ ପ୍ରାୟ 900 କୋଟି ଟଙ୍କାର ଘୋଟାଲା। ଦିନକ ତଳେ ଅର୍ଗସ୍ରେ ହୋଇଛି ଏହାର ଖୁଲାସା। ସାମ୍ନାକୁ ଆସିଛି ତାମିଲନାଡୁର ଠିକା ସଂସ୍ଥା ମେଗାର କେଳେଙ୍କାରୀ। ସରକାରଙ୍କ ତହବିଲରୁ 1,000 କୋଟିରୁ 900 କୋଟି ଟଙ୍କା ମେଗା ନେଇସାରିଲା ପରେ ଏବେ ଯାଜପୁରବାସୀଙ୍କୁ ଚୁନା ଲଗେଇଛି। ଆଉ ବର୍ଷେ ଧରି କାମ ବନ୍ଦ ହୋଇପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାଜପୁରବାସୀଙ୍କ ପାଖରେ ମୁନ୍ଦାଏ ପିଇବା ପାଣି ପହଞ୍ଚି ପାରୁନି। ଆମେ ଆଜି ଆପଣଙ୍କୁ ଗ୍ରାଉଣ୍ଡରୁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ଯାଜପୁରର 10ଟି ବ୍ଲକରେ ମେଗା କମ୍ପାନୀକୁ ଦିଆଯାଇଥିଲା ପ୍ରାୟ 1,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ସବୁଠି ନିମ୍ନମାନର କାମ, ପୁଣି କୌଣସି ବି ସ୍ଥାନରେ ସମ୍ପୂର୍ଣ୍ଣ ହୋଇନାହିଁ ପ୍ରକଳ୍ପ। ଲୋକଙ୍କୁ ପାଣି ମିଳିନି, କିନ୍ତୁ ପ୍ରକଳ୍ପର ଆସୀନ 90% ବା 900 କୋଟି ଟଙ୍କା ଉଠାଇ ନେଇଛି ତାମିଲନାଡୁର ଠିକା ସଂସ୍ଥା ମେଗା। ନାଇଁ, ଏପର୍ଯ୍ୟନ୍ତ ପାଣି ଦେଇନାହାନ୍ତି। ଖୋଳି ଖେଳିକି ତ କୋଟି କୋଟି ଟଙ୍କାର କାମ କଲେ, କରିକି ଖୋଳି ଖେଳି ଦେଇ ସଫା ବାଡ଼ି ଫୁଟ ଦେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ଦିଆ ହେଇନି, ଟିୱେଲ୍ ବି ପାଣି ବାହାରୁନି, ବହୁତ କଷ୍ଟରେ ଆମେ ଚଳୁଛୁ। ନବରଙ୍ଗପୁର ଜିଲ୍ଲାକୁ ଦିଆଯାଇଥିଲା 878 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଥିରୁ ଅଣଓଡ଼ିଆ କମ୍ପାନୀ ଜିଭିପିଆର୍କୁ ନବୀନ ସରକାର ଦେଇଥିଲେ 547 କୋଟି ଟଙ୍କାର ଠିକା। 2019 ଆରମ୍ଭ ହୋଇ 2021 ସୁଦ୍ଧା ପ୍ରକଳ୍ପ ସରିବା କଥା, ସମୟସୀମା ସରିବାର 3.5 ବର୍ଷ ବିତିଥିଲେ ବି 80% କାମ ସରି ନାହିଁ। ଲେଟ୍ ହେଉଛି, ଆମର କରୋନା ମଝିରେ ହେଲା, ଆଉ ଟିକେ ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଡିସେମ୍ବର ଭିତରେ କମ୍ପ୍ଲିଟ୍ ହେବା ଚାନ୍ସ ଅଛି, ପୁରା 100% କମ୍ପ୍ଲିଟ୍ ହେବା ଚାନ୍ସ ଅଛି। କୋରାପୁଟ ଜିଲ୍ଲା କୋଟପାହାଡ଼, ଜୟପୁର, ବୁରିଗୁମା ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ପାଇଁ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଓ କେଡିଏ କମ୍ପାନୀକୁ 2018 316 କୋଟି ଟଙ୍କାର ଠିକା ଦେଇଥିଲେ ନବୀନ ସରକାର, କିନ୍ତୁ 6 ବର୍ଷ ପରେ ବି ସରି ନାହିଁ 50% କାମ। ଯେଉଁ ମେଗା ପ୍ରକଳ୍ପ କଥା କହୁଛନ୍ତି, ବର୍ତ୍ତମାନ ତାହା ଜନସାଧାରଣ ପାଇଁ ହାସ୍ୟାସ୍ପଦ ହୋଇପଡ଼ିଛି। ଯେଉଁଟାକି 370 କୋଟି ଟଙ୍କା ବ୍ୟୟରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, 3ଟି ବ୍ଲକର 51ଟି ଜିପିକି କଭର କରିବା କଥା, ତାର ଅବଧି ଥିଲା 2 ବର୍ଷ। 2 ବର୍ଷରୁ ତାର ଆଉ 2 ବର୍ଷ ପଡ଼ିକି 4 ବର୍ଷ ଉପରେ କମ୍ପ୍ଲିଟ୍ ହେବାକୁ ଗଲାଣି, କିନ୍ତୁ ସେ ମେଗା ପ୍ରକଳ୍ପର କୌଣସି ଦେଖାଦର୍ଶନ ନାହିଁ। ଯାହା ଘର ଆଗରେ ଦେଖିଲେ ଶୁଖିଲା, ୱାୟାର ଖଣ୍ଡେ ଲମ୍ବିଛି ଆଉ ଷ୍ଟାଣ୍ଡ ପୋଷ୍ଟ ଉଡ଼ି ଦିଆଯାଇଛି। ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେବା ଓଡ଼ିଆ ଅସ୍ମିତାକୁ ଶକ୍ତ ଧକ୍କା, କିନ୍ତୁ ନବୀନଙ୍କ ଶାସନରେ ଜାଣିଶୁଣି ଓଡ଼ିଆ ଠିକାଦାରଙ୍କୁ ମାରିବାକୁ ଅଣଓଡ଼ିଆ ଠିକାଦାରଙ୍କୁ ଆଣି ଦିଆଯାଇଥିଲା 1,000,000 କୋଟିର ପ୍ରକଳ୍ପ। ମୋ ଓଡ଼ିଶାରୁ କୌଣସି ଲୋକ ପାଇନାହାନ୍ତି, ଯିଏକି ଆମର ବହୁତ ପିଲା ସବୁ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ କାରିଗର ଅଛନ୍ତି, କିନ୍ତୁ ତାଙ୍କୁ ବି ଚାନ୍ସ ମିଳିନି। ଆମେ ତ ବୁଢ଼ା ହେଉନୁ, ଆମେ ବହୁତ କାମ କରିକି ଆମକୁ ବି ଗୋଟେ ଚାନ୍ସ ମିଳିନି, ଆମ ପିଲାମାନଙ୍କୁ ବି ଚାନ୍ସ ମିଳିଲାନି। ୟା ମାନେ ଅଣଓଡ଼ିଆ ଆସିକି କାମ କରିବେ ମନ୍ଦିର ଭିତରେ, ଆମେ ସେବକ ଥାଇକିରି ଆମର କାମ ଜାଣିକିରି ଆମେ କିଛି ପାଇବୁନୁ। ଭୁବନେଶ୍ୱର ଅବିନାଶ ଦାସ, ଯାଜପୁର ପରମେଶ୍ୱର ବେଉରିଆ, ନବରଙ୍ଗପୁର ସୁମିତ ଘଣ୍ଟ, ଜୟପୁର ରଞ୍ଜନ ମିଶ୍ର ଓ ପୁରୀରୁ ପ୍ରିୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।